Hello students, welcome to the Econoplus YouTube channel. पूर्व भिडियो रे आमे आलोचना करूथिलु द्रव्य एहार प्रकार भेद जोंथरे आमे दुईटी प्रकार भेद विषय रे आलोचना करिथिलु। ए भिडियो रे आमे आउ तीनोटी प्रकार भेद विषय रे आलोचना करिवु। तुम माने प्रथमे पूर्व भिडियोटी को देखि दियो तापरे बुझिया पई सहज हेबो। वर्तमान चलो आज रो भिडियो को स्टार्ट करिबा। तो 3 नंबर प्रकार भेदटी हेउची खाउटी द्रव्य और उत्पादक द्रव्य। खाउटी द्रव्य बा जाहाकू कंज्यूमर गुड बोली कहा जाए एवं उत्पादक द्रव्य जाहाकू प्रोड्यूसर गुड बोली कहा जाए। तेबे खाउटी द्रव्य काहाकू कहा जाए ना जेउ द्रव्य गुड़िक मानवर अभाव को डायरेक्टली बा प्रत्यक्ष भाव में पूर्ण करि पारंती से समस्त द्रव्य को कहा जाए खाउटी द्रव्य। उदाहरण स्वरूप खाद्य, वस्त्र, कलम, टीवी, चॉकलेट, बिस्कुट्स ए समस्त जिनिस प्रत्यक्ष भाव में आमर अभाव को पूर्ण करिथांती। तेणु एगुड़िक हेउछि खाउटी द्रव्य। पुनश्च खाउटी द्रव्य को मध्य दुई उपभाग रे विभक्त करा जाई पारे। प्रथमटी हेउछि स्वल्पस्थायी खाउटी द्रव्य, अन्यटी हेउछि दीर्घस्थायी खाउटी द्रव्य। स्वल्पस्थायी खाउटी द्रव्य हेउछि सेउ द्रव्य जहाँकि थरे व्यवहार मात्रे नष्ट हो जाय थाए। जो खाउटी द्रव्यटी थरे व्यवहार मात्र के नष्ट हो जाय थाए ताहाकू कहा जाए स्वल्पस्थायी खाउटी द्रव्य। खाद्य, औषध, पानीय, पेट्रोल हेउछि एहार उदाहरण। पुनश्च दीर्घस्थायी खाउटी द्रव्य हेउछि सही खाउटी द्रव्य जहा बहुत दिन धरी व्यवहृत करी हुए, जेपरिकी बासगृह, मोटर कार, रेफ्रिजरेटर, टीवी इत्यादि। एबे जिबा उत्पादक द्रव्य कौन ना जेउ द्रव्य गुड़िक परोक्ष भाव में मानवर अभाव पूर्ण करिथांती ताहाकू कहा जाए उत्पादक द्रव्य। जेउ द्रव्य गुड़िक परोक्ष भाव में मानवर अभाव को पूर्ण करिथांती ताहाकू कहा जाए उत्पादक द्रव्य। एही द्रव्य गुड़िक साधारणतः अन्य द्रव्य उत्पादन रे व्यवहृत होइथांती, जेमती जंत्रपाति। जंत्रपाति को व्यवहार करी आमे अन्य एक द्रव्य को उत्पादन करि परिबा। ठीक सेपरी कल कारखाना रे अन्य द्रव्य उत्पादित होता है। कंचामालटी अन्य एक द्रव्य उत्पादन रे व्यवहार होइथांती। ट्रैक्टर, सार इत्यादि अन्य द्रव्य उत्पादन रे व्यवहृत होइथांती। तेणु एगुड़िक अन्य द्रव्य को उत्पादन करी सही द्रव्य साहाय्य रे हमर अभाव को पूर्ण करिथांती। तो डायरेक्टली सैटिस्फाई न करी ह्यूमन वांट्स एगुड़िक इनडायरेक्टली सैटिस्फाई करिथांती। तेणु एगुड़िक उत्पादक द्रव्य बोली कहा जाए। पुनश्च उत्पादक द्रव्य मध्य दुई भाग रे विभक्त। प्रथमटी हेउछि स्वल्पस्थायी उत्पादक द्रव्य एवं द्वितीयटी दीर्घस्थायी उत्पादक द्रव्य। स्वल्पस्थायी उत्पादक द्रव्य ठीक से भरी जेमती जहाकू थरे व्यवहार कले नष्ट हो जाय थाए, जेपरिकी कंचामाल, विभिन्न प्रकार जाळेणी इत्यादि। एवं दीर्घस्थायी कौन ना जो उत्पादक द्रव्य बहुत दिन धरी व्यवहार करी हुए ताहाकू कहा जाए दीर्घस्थायी उत्पादक द्रव्य, जेपरिकी कल कारखाना, विभिन्न जंत्रपाति, रेलवे, सड़क इत्यादि। एवं यही जो उत्पादक द्रव्य एवं खाउटी द्रव्य एगुड़िक व्यवहार भेदरे एमनक मध्य पार्थक्य थाए। जेमती घरे व्यवहृत होउथिबा आखु एगुड़िक हेउछि खाउटी द्रव्य। एगुड़िक प्रत्यक्ष भाव में आमर अभाव को पूर्ण करिथांती। किंतु चीनी कलरे आखुटी प्रथमे आखु को साहाय्य रे चीनी को उत्पादन करा जाय थाए एवं चीनी को उपभोग करी आमे आमर अभाव को मेंटेई थाउ। तेणु आखुटी डायरेक्टली आमर अभाव को पूर्ण न करी
ପରୋକ୍ଷ ଭାବରେ ଆମର ଅଭାବକୁ ପୂରଣ କରିଥାଏ। ତେଣୁ ଆଖୁ ଏକ ଉତ୍ପାଦକ ଦ୍ରବ୍ୟ। ବର୍ତ୍ତମାନ ଦେଖିବା ଉତ୍ପାଦକ ଦ୍ରବ୍ୟ ଏବଂ ଖାଉଟି ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ। ପ୍ରଥମଟି ହେଉଛି ଖାଉଟି ଦ୍ରବ୍ୟଟି ଉପଭୋଗ ପାଇଁ ଉଦ୍ଦିଷ୍ଟ ହୋଇଥାଏ, କିନ୍ତୁ ଉତ୍ପାଦକ ଦ୍ରବ୍ୟ ଉତ୍ପାଦନ ପାଇଁ ଉଦ୍ଦିଷ୍ଟ ହୋଇଥାଏ। ଦ୍ୱିତୀୟ ପାର୍ଥକ୍ୟ ହେଉଛି ମାନବୀୟ ଅଭାବ ଖାଉଟି ଦ୍ରବ୍ୟଟି ପ୍ରତ୍ୟକ୍ଷ ଭାବରେ ପୂରଣ କରିଥାଏ, କିନ୍ତୁ ମାନବୀୟ ଅଭାବ ଉତ୍ପାଦକ ଦ୍ରବ୍ୟଟି ପରୋକ୍ଷ ଭାବେ ପୂରଣ କରିଥାଏ। ତୃତୀୟ ପାର୍ଥକ୍ୟ ହେଉଛି ଖାଉଟି ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୁଏ ନାହିଁ, କିନ୍ତୁ ଉତ୍ପାଦକ ଦ୍ରବ୍ୟ ବ୍ୟବହୃତ ହୁଏ। ଏହା ଥିଲା ଖାଉଟି ଦ୍ରବ୍ୟ ଓ ଉତ୍ପାଦକ ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରକାର ଭେଦକୁ। ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଏବଂ ଅନ୍ତିମ ଦ୍ରବ୍ୟ, ଇଣ୍ଟରମିଡ଼ିଏଟ୍ ଗୁଡ୍ସ ବା ଏଣ୍ଡ ଫାଇନାଲ ଗୁଡ୍। ଯେଉଁ ଦ୍ରବ୍ୟ ଉତ୍ପାଦନ ସୀମା ଅତିକ୍ରମ କରିନଥାନ୍ତି, ଉତ୍ପାଦନର ସୀମାକୁ ଅତିକ୍ରମ କରିନଥାନ୍ତି, ଏହାର ଅର୍ଥ ଏହି ଦ୍ରବ୍ୟ ଗୁଡ଼ିକ ଆଉ ଅଧିକ ଉତ୍ପାଦନ ପ୍ରକ୍ରିୟା ଦେଇ ଗତି କରିପାରନ୍ତି, ତାହାକୁ କୁହାଯାଏ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ଏହି ଦ୍ରବ୍ୟ ଗୁଡ଼ିକକୁ ବ୍ୟବହାର କରି ଆମେ ଅନ୍ୟ ଦ୍ରବ୍ୟ ଉତ୍ପାଦନ କରିପାରିବା, ତେଣୁ ଏଗୁଡ଼ିକୁ କୁହାଯାଏ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ଏହି ଦ୍ରବ୍ୟଟି ଖାଉଟିଙ୍କ ବ୍ୟବହାର ପାଇଁ ପ୍ରସ୍ତୁତ ନଥାଏ। ଏହାର ଉଦାହରଣ ଗୁଡ଼ିକ ହେଉଛି କଞ୍ଚାମାଲ, ଅର୍ଦ୍ଧନିର୍ମିତ ଦ୍ରବ୍ୟ ଇତ୍ୟାଦି। ଉଦାହରଣ ସ୍ୱରୂପ ଗୋଟେ ବଢ଼େଇଟି ସୋଫା ସେଟ୍ ତିଆରି କରିବା ପାଇଁ ଚାହୁଁଛି, ତ ସିଏ କାଠ, କଣ୍ଟା, ବାଲି କାଗଜ, ରଙ୍ଗ, ଗଦି ଇତ୍ୟାଦିର ବ୍ୟବହାର କରିଥାନ୍ତି। ଏହି ସମସ୍ତ ଜିନିଷ ବା ଦ୍ରବ୍ୟ ହେଉଛି ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ବର୍ତ୍ତମାନ ଦେଖିବା ଅନ୍ତିମ ଦ୍ରବ୍ୟ କ'ଣ? ଯେଉଁ ଦ୍ରବ୍ୟ ଉତ୍ପାଦନ ସୀମା ଅତିକ୍ରମ କରିସାରିଥାନ୍ତି, ଉତ୍ପାଦନ ସୀମା ଅତିକ୍ରମ କରିସାରିଥାନ୍ତି ଏବଂ ଆଉ ଅଧିକ ଉତ୍ପାଦନ ପ୍ରକ୍ରିୟା ଦେଇ ଗତି କରନ୍ତି ନାହିଁ, ସେଗୁଡ଼ିକୁ କୁହାଯାଏ ଅନ୍ତିମ ଦ୍ରବ୍ୟ। ଏଗୁଡ଼ିକ ଆଉ ଉତ୍ପାଦନ ପ୍ରକ୍ରିୟାରେ ବ୍ୟବହାର ହୋଇପାରନ୍ତି ନାହିଁ। ଏହାକୁ ଚୂଡ଼ାନ୍ତ ଦ୍ରବ୍ୟ ହିସାବରେ ବଜାରରେ ଉପଭୋଗ ଦ୍ରବ୍ୟ କିମ୍ବା ଉତ୍ପାଦକ ଦ୍ରବ୍ୟ ହିସାବରେ ବିକ୍ରୟ ହୁଏ। ଖାଉଟିମାନେ ଉପଭୋଗ ଦ୍ରବ୍ୟର ଚୂଡ଼ାନ୍ତ ବ୍ୟବହାରକାରୀ ହୋଇଥିବା ବେଳେ ଉତ୍ପାଦନକାରୀମାନେ ଉତ୍ପାଦକ ଦ୍ରବ୍ୟର ଚୂଡ଼ାନ୍ତ ବ୍ୟବହାରକାରୀ ହୋଇଥାନ୍ତି। ବର୍ତ୍ତମାନ ଦେଖିବା ଅନ୍ତିମ ଦ୍ରବ୍ୟର କେତେକ ଉଦାହରଣ, ଯେପରିକି ମୋଟର କାର, ଟ୍ରାକ୍ଟର, ପୁସ୍ତକ, କଲମ ଇତ୍ୟାଦି। ତ ମୋଟର କାରକୁ ଆମେ ଅନ୍ୟ ଦ୍ରବ୍ୟ ଉତ୍ପାଦନ ବ୍ୟବହାର କରିପାରିବା ନାହିଁ, ସେପରି ଟ୍ରାକ୍ଟରକୁ ବ୍ୟବହାର କରିପାରିବା ନାହିଁ, ତେଣୁ ଏଗୁଡ଼ିକ ହେଉଛି ଅନ୍ତିମ ଦ୍ରବ୍ୟ। ଏଗୁଡ଼ିକ ପୁନଶ୍ଚ ଉତ୍ପାଦନ ପ୍ରକ୍ରିୟା ମଧ୍ୟ ଦେଇ ଗତି କରିପାରନ୍ତି ନାହିଁ। ଯଦି ଏଗୁଡ଼ିକ ପୁନଶ୍ଚ ଉତ୍ପାଦନ ପ୍ରକ୍ରିୟା ମଧ୍ୟ ଦେଇ ଗତି କରିପାରିଥାନ୍ତେ, ତାହେଲେ ଆମେ ଏହାକୁ କହିଥାନ୍ତୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ଏବେ ଦେଖିବା ବ୍ୟବହାର ଅନୁସାରେ ଅନ୍ତିମ ଦ୍ରବ୍ୟ ଏବଂ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ମଧ୍ୟରେ କେତେକ ପାର୍ଥକ୍ୟ। ଯେପରି ପାଉଁରୁଟି କାରଖାନା ପାଇଁ ବ୍ୟବହୃତ କ୍ଷୀର ହେଉଛି ଅନ୍ତର୍ବର୍ତ୍ତୀ ଦ୍ରବ୍ୟ, କାରଣ ସେଗୁଡ଼ିକ ଅନ୍ୟ ଦ୍ରବ୍ୟ ଉତ୍ପାଦନ ବ୍ୟବହାର ହୋଇଥାନ୍ତି, କିନ୍ତୁ ପରିବାର ପାଇଁ ବ୍ୟବହୃତ କ୍ଷୀର ହେଉଛି ଅନ୍ତିମ ଦ୍ରବ୍ୟ। ଠିକ୍ ସେହିପରି ଚିନି କାରଖାନା ପାଇଁ ବ୍ୟବହୃତ ହେଉଥିବା ଆଖୁ ଏକ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ, କିନ୍ତୁ ଘରେ ଖାଇବା ପାଇଁ ବ୍ୟବହୃତ ହେଉଥିବା ଆଖୁ ଏକ ଅନ୍ତିମ ଦ୍ରବ୍ୟ। ବର୍ତ୍ତମାନ ଦେଖିବା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଓ ଅନ୍ତିମ ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ। ପ୍ରଥମ ପାର୍ଥକ୍ୟ ହେଉଛି ଏହା ଉତ୍ପାଦନ ସୀମା ଅତିକ୍ରାନ୍ତ କରିନଥାଏ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ, କିନ୍ତୁ ଅନ୍ତିମ ଦ୍ରବ୍ୟ ଉତ୍ପାଦନ ସୀମାକୁ ଅତିକ୍ରମ କରିସାରିଥାଏ।
ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଅନ୍ୟ ଦ୍ରବ୍ୟର ଉତ୍ପାଦନ ପାଇଁ ବ୍ୟବହୃତ ହୋଇଥାଏ, କିନ୍ତୁ ଅନ୍ତିମ ଦ୍ରବ୍ୟ ହୁଏ ନାହିଁ। ଅନ୍ତର୍ବର୍ତ୍ତୀ ଦ୍ରବ୍ୟଟି ଖାଉଟିଙ୍କ ବ୍ୟବହାର ପାଇଁ ପ୍ରସ୍ତୁତ ନଥାଏ, କିନ୍ତୁ ଅନ୍ତିମ ଦ୍ରବ୍ୟ ଖାଉଟିଙ୍କ ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥାଏ। ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଜାତୀୟ ଆୟ ଆକଳନରେ ଅନ୍ତର୍ଭୁକ୍ତ ହୁଏ ନାହିଁ। ଅନ୍ତର୍ବର୍ତ୍ତୀ ଦ୍ରବ୍ୟଟି ଜାତୀୟ ଆୟ ଆକଳନରେ ଅନ୍ତର୍ଭୁକ୍ତ ହୁଏ ନାହିଁ, କିନ୍ତୁ ଅନ୍ତିମ ଦ୍ରବ୍ୟଟି ଜାତୀୟ ଆୟ ଆକଳନରେ ଅନ୍ତର୍ଭୁକ୍ତ ହୋଇଥାଏ। ମାନବୀୟ ଅଭାବ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ପରୋକ୍ଷ ଭାବରେ ପୂରଣ କରିଥାଏ, କିନ୍ତୁ ମାନବୀୟ ଅଭାବ ଅନ୍ତିମ ଦ୍ରବ୍ୟ ପ୍ରତ୍ୟକ୍ଷ ଭାବେ ପୂରଣ କରିଥାଏ। ତେଣୁ ଏଗୁଡ଼ିକ ହେଉଛି ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଏବଂ ଅନ୍ତିମ ଦ୍ରବ୍ୟ ମଧ୍ୟରେ କେତେକ ପାର୍ଥକ୍ୟ। ବର୍ତ୍ତମାନ ଦେଖିବା ଶେଷ ପ୍ରକାର ଭେଦ, ଯେଉଁଟା ହେଉଛି ଘରୋଇ ଦ୍ରବ୍ୟ ଏବଂ ସର୍ବସାଧାରଣ ଦ୍ରବ୍ୟ ବା ପ୍ରାଇଭେଟ୍ ଗୁଡ୍ସ ଆଣ୍ଡ ପବ୍ଲିକ୍ ଗୁଡ୍ସ। ପ୍ରାଇଭେଟ୍ ଗୁଡ୍ସ କ'ଣ? ନା ବ୍ୟକ୍ତି ବିଶେଷଙ୍କ ମାଲିକାନାରେ ଥିବା ଏବଂ ଉପଭୋଗରେ ବହିଷ୍କରଣ ନୀତି ବା ପ୍ରିନ୍ସିପଲ୍ ଅଫ୍ ଏକ୍ସକ୍ଲୁଜନ୍ ଏବଂ ପ୍ରତିଦ୍ୱନ୍ଦ୍ୱୀ ନୀତି ବା ପ୍ରିନ୍ସିପଲ୍ ଅଫ୍ ରାଇଭାଲିଟି ପ୍ରଯୁଜ୍ୟ ହେଉଥିବା ଦ୍ରବ୍ୟକୁ କୁହାଯାଏ ଘରୋଇ ଦ୍ରବ୍ୟ। ତେଣୁ ଦୁଇଟି ପ୍ରିନ୍ସିପଲ୍ ବା ଦୁଇଟି ନୀତି ଯେଉଁ ଦ୍ରବ୍ୟ ପାଇଁ ପ୍ରଯୁଜ୍ୟ ହୋଇଥାଏ ତାହାକୁ କୁହାଯାଏ ଘରୋଇ ଦ୍ରବ୍ୟ। ପ୍ରଥମଟି ହେଉଛି ବହିଷ୍କରଣ ନୀତି, ପ୍ରିନ୍ସିପଲ୍ ଅଫ୍ ଏକ୍ସକ୍ଲୁଜନ୍। ତାର ଅର୍ଥ ହେଉଛି ଯଦି ଗୋଟିଏ ଦ୍ରବ୍ୟକୁ କିଛି ଲୋକ ବ୍ୟବହାର କରନ୍ତି, ତେବେ ଅନ୍ୟମାନଙ୍କ ପାଇଁ ସେ ଦ୍ରବ୍ୟଟି ନଥାଏ। ତେଣୁ ଏହାର ଅର୍ଥ ହେଉଛି ଯେଉଁ ଦ୍ରବ୍ୟକୁ କିଛି ଲୋକ ବ୍ୟବହାର କରନ୍ତି, ତ ଅନ୍ୟ ଲୋକ ଯେଉଁମାନେ ସେ ଦ୍ରବ୍ୟର ଦର ଦେଇନଥାନ୍ତି ବା ସେ ଦ୍ରବ୍ୟର ମୂଲ୍ୟ ଦେଇନଥାନ୍ତି, ସେମାନେ ସେ ଦ୍ରବ୍ୟର ବ୍ୟବହାରରୁ ବଞ୍ଚିତ ହୋଇଥାନ୍ତି। ତାହା କୁହାଯାଏ ବହିଷ୍କରଣ ନୀତି। କିନ୍ତୁ ପ୍ରତିଦ୍ୱନ୍ଦ୍ୱୀ ନୀତି କ'ଣ? ନା ଯଦି ଗୋଟିଏ ଦ୍ରବ୍ୟଟି କିଛି ଲୋକ ଅଧିକ ବ୍ୟବହାର କରିଦିଅନ୍ତି ଏବଂ ଅନ୍ୟ ଲୋକ ପାଇଁ ସେ ଦ୍ରବ୍ୟଟି କମି ଯାଇଥାଏ, ତେଣୁ ଦୁଇ ଦଳ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଥାଏ। ତେଣୁ ସେଗୁଡ଼ା ହେଉଛି ପ୍ରତିଦ୍ୱନ୍ଦ୍ୱୀ ନୀତି ଏବଂ ଏହି ଦୁଇଟି ନୀତି ପ୍ରଯୁଜ୍ୟ ହେଉଥିବା ଦ୍ରବ୍ୟକୁ କୁହାଯାଏ ଘରୋଇ ଦ୍ରବ୍ୟ। ଯିଏ ଏହି ଦ୍ରବ୍ୟର ଦର ଦିଏ ସେ ଏହାର ଉପଭୋଗ କରେ, କିନ୍ତୁ ଯିଏ ସ୍ୱେଚ୍ଛାକୃତ ଭାବେ ପାଉଣା ଦିଏ ନାହିଁ ସେ ଦ୍ରବ୍ୟ ଉପଭୋଗରୁ ବଞ୍ଚିତ ହୋଇଥାଏ। ଏହା ହେଉଛି ବହିଷ୍କରଣ ନୀତି। ତେଣୁ ଯିଏ ଦ୍ରବ୍ୟର ଦର ଦିଏ ସିଏ ଉପଭୋଗରୁ ଉପଭୋଗ କରେ, ଯିଏ ଦିଏ ନାହିଁ ସେ ବହିଷ୍କୃତ ହୋଇଯାଏ, ସେ ଦ୍ରବ୍ୟର ଉପଭୋଗରୁ ବଞ୍ଚିତ ହୁଏ ବା ବହିଷ୍କୃତ ହୁଏ। ଏହା ହେଉଛି ବହିଷ୍କରଣ ନୀତି। ଘରୋଇ ଦ୍ରବ୍ୟ କ୍ଷେତ୍ରରେ ଜଣେ ଖାଉଟି ଅନ୍ୟ ଜଣଙ୍କର ପ୍ରତିଦ୍ୱନ୍ଦ୍ୱୀ ହୋଇଥାନ୍ତି। ଯେମିତି ବଜାରରେ ତୁମେ ଦେଖୁଥିବ, ଯଦି ଗୋଟିଏ ଦ୍ରବ୍ୟଟି ଆମେ ଅଧିକ କିଣି ନେଉ, ତେବେ ଅନ୍ୟମାନଙ୍କ ପାଇଁ ସେଗୁଡ଼ିକ କମି ଯାଇଥାଏ। ତେଣୁ ଆମେ ଆଉ ଅନ୍ୟ ଖାଉଟିମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଥାଏ। ଉଦାହରଣ ସ୍ୱରୂପ ବହି, ଯଦି ଗୋଟିଏ ଦୋକାନରେ 100ଟି ବହି ଅଛି, ଯଦି 10 ଜଣ କିଣି ନିଅନ୍ତି, ତେବେ ଅନ୍ୟମାନଙ୍କ ପାଇଁ ଆଉ 90ଟି ବହି ରହିଲା। ତେଣୁ ଜଣଙ୍କର ଉପଭୋଗ ଅନ୍ୟମାନଙ୍କର ଉପଭୋଗକୁ କମାଇ ଦେଉଛି। ତେଣୁ ଏହା ହେଉଛି ପ୍ରତିଦ୍ୱନ୍ଦ୍ୱିତା ନୀତି। ବହିଷ୍କରଣ ନୀତି କ'ଣ? ଯଦି ଆମେ ବହିର ପଇସା ଦେଉଛୁ ତେବେ ବହିଟି କିଣିପାରୁଛୁ, ଯଦି ଆମେ ବହିର ପଇସା ନ ଦେବୁ ବହି କିଣିପାରିବୁ ନାହିଁ, ତ ଆମେ ବହିଷ୍କୃତ ହୋଇଯିବୁ ଏହାର ଉପଭୋଗରୁ। ତେଣୁ ଏଗୁଡ଼ିକ ଘରୋଇ ଦ୍ରବ୍ୟ। ବର୍ତ୍ତମାନ ଦେଖିବା ସର୍ବସାଧାରଣ ଦ୍ରବ୍ୟ। ସର୍ବସାଧାରଣ ଦ୍ରବ୍ୟ ସାଧାରଣତଃ ସରକାରଙ୍କ ଦ୍ୱାରା ବିନା ମୂଲ୍ୟରେ ଯୋଗାଇ ଦିଆଯାଇଥାଏ। ଏହାର ଉପଭୋଗରେ ବହିଷ୍କରଣ ନୀତି ଏବଂ ପ୍ରତିଦ୍ୱନ୍ଦ୍ୱୀ ନୀତି ପ୍ରଯୁଜ୍ୟ ହୋଇନଥାଏ। ତେଣୁ ଏହି ଦ୍ରବ୍ୟ ପାଇଁ ବହିଷ୍କରଣ ନୀତି ଏବଂ ପ୍ରତିଦ୍ୱନ୍ଦ୍ୱୀ ନୀତି ପ୍ରଯୁଜ୍ୟ ନୁହେଁ। ତ ଜଣଙ୍କର ଉପଭୋଗ ଅନ୍ୟ ଜଣଙ୍କ ଉପଭୋଗକୁ ହ୍ରାସ କରେ ନାହିଁ ଏବଂ ଉପଭୋକ୍ତାମାନଙ୍କର ଏହି ଦ୍ରବ୍ୟର ବିଭାଜନ ମଧ୍ୟ ସମ୍ଭବ ନୁହେଁ। ତ ଦେଖିବା ଉଦାହରଣ, ମନେକର ରାସ୍ତାର ଆଲୋକ। ଯଦି ଯେଉଁମାନେ ରାସ୍ତାର ଆଲୋକ ପାଇଁ ଟଙ୍କା ଦେଉନାହାନ୍ତି ବା ଟ୍ୟାକ୍ସ ଦେଉନାହାନ୍ତି, ସେମାନେ ରାସ୍ତା ଆଲୋକରୁ ବଞ୍ଚିତ ହେଉନାହାନ୍ତି। ତେଣୁ ଏଥିରେ ବହିଷ୍କରଣ ନୀତି ପ୍ରଯୁଜ୍ୟ ହେଲା ନାହିଁ। ଠିକ୍ ସେହିପରି ଯଦି ଆମେ ଅଧିକ କନଜ୍ୟୁମ୍ କରିବା ଷ୍ଟ୍ରିଟ୍ ଲାଇଟ୍ ବା ରାସ୍ତା ଆଲୋକକୁ ଯଦି ଅଧିକ ଉପଭୋଗ କରିବା, ତେବେ ଅନ୍ୟମାନଙ୍କ ପାଇଁ ସେଗୁଡ଼ିକ କମିଯିବ ନାହିଁ। ତେଣୁ ସମସ୍ତଙ୍କ ପାଇଁ ସମାନ ଭାବରେ ଉପଲବ୍ଧ ହେବ ଏବଂ ଏହି ଦ୍ରବ୍ୟକୁ ବିଭାଜନ ଆମେ କରିପାରିବୁ ନାହିଁ।
सेमती सड़क बत्ती घर इत्यादि एगुड़िक ହେଉଛି सर्वसाधारण द्रव्य ବା पब्लिक गुड्स। तेणु ଏହା ସହିତ ଆମେ ଦେଖିବା ଘରୋଇ ଦ୍ରବ୍ୟ ଏବଂ ସର୍ବସାଧାରଣ ଦ୍ରବ୍ୟ ମଧ୍ୟରେ କେତେକ ପାର୍ଥକ୍ୟ। ତ ପ୍ରଥମ ପାର୍ଥକ୍ୟ ହେଉଛି ବ୍ୟକ୍ତିବିଶେଷଙ୍କ ମାଲିକାନାରେ ଥାଏ ଘରୋଇ ଦ୍ରବ୍ୟ, କିନ୍ତୁ ସର୍ବସାଧାରଣ ଦ୍ରବ୍ୟଟି ସର୍ବସାଧାରଣ ଅଧିକାରରେ ଥାଏ। ଦ୍ୱିତୀୟ ହେଉଛି ଘରୋଇ ଦ୍ରବ୍ୟରେ ବହିଷ୍କରଣ ନୀତି ଏବଂ ପ୍ରତିଦ୍ୱନ୍ଦ୍ୱୀ ନୀତି ପ୍ରଯୁଜ୍ୟ ହୋଇଥାଏ, କିନ୍ତୁ ଏଥିରେ ହୁଏ ନାହିଁ। ଏବଂ ତୃତୀୟଟି ହେଉଛି ଘରୋଇ ଦ୍ରବ୍ୟରେ ଉପଭୋକ୍ତାମାନଙ୍କ ମଧ୍ୟରେ ଦ୍ରବ୍ୟର ବିଭାଜନ ସମ୍ଭବ, ଯାହାକି ସର୍ବସାଧାରଣ ଦ୍ରବ୍ୟରେ ସମ୍ଭବ ନୁହେଁ। ତେଣୁ ଏହା ଥିଲା ଦ୍ରବ୍ୟ ଏବଂ ଏହାର ପ୍ରକାରଭେଦ ବିଷୟରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଆପଣ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ। ଧନ୍ୟବାଦ।